ପିଲାମାନେ ଏବେ କ'ଣ କରୁଛନ୍ତି ସବୁ ଦେଖିବା। ପିଜୁଳି ଏଠି ବିଛେଇକି ଅଙ୍କିତା ଦଉଛି ଆମର, ତ ସାଇ ବାପା ଏଠି ଖାଇ ଖାଇ ଛିଡ଼ା ହେଇଛନ୍ତି। ଏଟା କୋଏଲ ତ ନେଇକି ଯାଇ ସାରିଲାଣି, ଆଦିଆ ପୁରା ଭଲ ଭଲ ପିଜୁଳି ସବୁ ବିଛେଇ। କେମିତି କେମିତି ପିଜୁଳି ଆଣିଛି ଦେଖିବା। ବଡ ଗୋଟେ ବଢ଼ିଆ ହେଇଛି ପିଜୁଳି ଗଛରେ। ଆଉ କେତେ ସାରା ପିଜୁଳି ଅଛି ଅଙ୍କିତା ଆମର ବିଛଉଛି ଦେଖିବା। ସୁନ୍ଦର ସୁନ୍ଦର ପିଜୁଳି ଅଛି ଅଙ୍କିତା ପୁରା ବିଛଉଛି, ଆଦି ଆମର ଗୋଟେଇକି ଆଣୁଛି ପିଜୁଳି। କୋଏଲ ତୁ ପଳଉଛୁ କି? ରୁହ ଆ ସେପଟା ବୁଲିକି, ସେପଟେ ଆସ। ବିଜୁଳି ପାଇଁ ଏମାନେ ଲାଗି ପଡ଼ିଲେଣି ଦି ଭଉଣୀ। ବିଜୁଳି ଏଠି ଅଙ୍କିତା ଆଣିକି ପୁରା ଲଙ୍କା ଲୁଣ ପକେଇକି ପୁରା ଟେଷ୍ଟ କରିକି ଖାଉଛି, ବଢିଆ ଲାଗୁଛି ବି ଖାଇବା ପାଇଁ। ଏମାନେ ଦି ଭଉଣୀ ମିଶିକରି ଖାଉଛନ୍ତି, ମୁଁ ବି ଖାଉଛି, ଛୁଆମାନେ ସେପଟେ ଖେଳୁଛନ୍ତି। କେମିତି ଲାଗୁଛି ପିଜୁଳି? ଆଜି ପୁରା ଏଠି ବଚା ପାଟି ପୁରା ଖେଳ ପୁରା ମସ୍ତି କରୁଛନ୍ତି ଏବଂ ସନ୍ଧ୍ୟା ହେଇଯାଇଛି, ତ ସମସ୍ତେ ପିଲାମାନେ ସବୁ ପଳେଇ ଗଲେଣି। ଏଇଠି ଆମର ଦିବ୍ୟ ବସିଛି, ଆମେ ଏବେ ଖାଲି 4 ଜଣ ବସିଛୁ ଏଠି। ଲକ୍ଷ୍ମୀ ଏଠି, ଲକ୍ଷ୍ମୀ ଏଇଠି ନା ମୁଁ ପଡି ଯାଇଥାନ୍ତି। ଏଠି ଲକ୍ଷ୍ମୀ ଗୀତା ମୁଁ ଆଉ ଏଠି ଅଛି, ଏଇଟା ଦେଖିନଥିଲି ତ ଏବେ ମୁଁ ପଡି ଯାଇଥାନ୍ତି। ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା। ଯାଉଛି ସେପଟେ ମୋତେ ଡାକିଲେ, ଘରକୁ ପହଞ୍ଚିଛୁ। ତ ସାଇ ବାପା ଏବେ ସନ୍ଧ୍ୟା ହେଇଗଲାଣି, ପଢିବା ପାଇଁ ବସିଛନ୍ତି। ଦେଖିବା ସାଇ ବାପା କେମିତି ପଢୁଛନ୍ତି ଟିକେ, ତାକୁ ପଢୁଛି। ତାପରେ ଆଉ ବର୍ଣ୍ଣାଗିରେ ନାଇକ କମେଣ୍ଟ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ନମସ୍କାର।